ଆମ ସହିତ ଏ ଅଞ୍ଚଳର କିଛି ପୁରୁଷ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ ଗାଁ ଯଦି କହିବା, ଆପଣଙ୍କ ପଞ୍ଚାୟତର କଥା ଯଦି କହିବା, ଏ ପଞ୍ଚାୟତରେ ପାଖାପାଖି 6-7 ଗାଁ ରହୁଛି ହେଲା। ସବୁ ଗାଁରେ କ'ଣ ପ୍ରଭାବ ରହୁଛି ଆନ୍ଧ୍ରର, ନା ଗୋଟେ 2 ଗାଁରେ ବେଶୀ ରହୁଛି? ନାଇଁ, ଏଇଟା ତ ଆଜିକାର ସମସ୍ୟା ନୁହେଁ ମ୍ୟାଡ଼ାମ, ଦୀର୍ଘ 12-13 ବର୍ଷ ହେଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଲାଗି ରହୁଛି, ଯାହାଫଳରେ ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଇଛୁ, ଓଡ଼ିଶା ସରକାରଙ୍କୁ ବି ଅବଗତ କରାଇଛୁ, ଏମିତିକି ଜିଲ୍ଲାପାଳଙ୍କ ଅଫିସ୍ ମଧ୍ୟ ଆମେ ଘେରାଉ କରିଥିଲୁ। ଘେରାଉ କରିଥିଲେ କ'ଣ ପାଇଁ? ଏ ଯେଉଁ ଆନ୍ଧ୍ର ଓଡ଼ିଶା ସୀମା ତ ସବୁବେଳେ, ଯାହାଫଳରେ କି ମାରପିଟ, ଗଣ୍ଡଗୋଳ, ଥାନା କୋର୍ଟ କଚେରୀ କେସ୍ ଦରବାର ଯାଏଁ ଏ ସୀମା ବିବାଦ ଲାଗି ହେଇଥିଲା, ଯାହାଫଳରେ ଆମ ନାଁରେ ମିଥ୍ୟା କେସ୍ ବି ଆନ୍ଧ୍ର ଥାନାରେ ଦେଲେ, ଆନ୍ଧ୍ର କୋର୍ଟ କଚେରୀ ବି ଆମେ ଯିବାକୁ ପଡ଼ିଲା ଏ ସମସ୍ୟାକୁ ନେଇକି। ସେଥିପାଇଁ ଏ ଯେଉଁ ଆନ୍ଧ୍ର ଓଡ଼ିଶା ସୀମା ବିବାଦଟା, ଆମ ଗଙ୍ଗାବେଳ ଗ୍ରାମ ପଞ୍ଚାୟତର 24 ଗାଁରୁ 7 ଗାଁ ଏ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି, ଯାହାଫଳରେ ସେମାନେ ଏ 7 ଗାଁକୁ କେମିତି ତାଙ୍କର ଅକ୍ତିଆରକୁ ଯିବ, ଆନ୍ଧ୍ର ସରକାରଙ୍କ ଦ୍ୱାରା କେମିତି ବିଭିନ୍ନ ପ୍ରକାର ଫାସିଲିଟି ପାଇବେ, ସେସବୁ ପ୍ରୟାସ ଜାରି ରଖିଛନ୍ତି ଏବଂ ସେଟା ବି ବିଭିନ୍ନ ପ୍ରକାର ଫାସିଲିଟି ଦେଉଛନ୍ତି ଆନ୍ଧ୍ର ସରକାର ଦ୍ୱାରା, ଏମିତିକି ରେସନ କାର୍ଡ଼, ବାର୍ଦ୍ଧକ୍ୟ ବିଧବା ଭତ୍ତା, ଆଉ ତାଙ୍କର ହଷ୍ଟେଲରେ ଯାଇ ଯଦି ପାଠ ପଢ଼ିବେ ଗୋଟେ ପିଲାକୁ 15,000 ସ୍କଲାରସିପ୍ ପାଉଛନ୍ତି, ଆଉ ଆମ ଗ୍ରାମ ପଞ୍ଚାୟତରେ ପାଖାପାଖି 90 ଛାତ୍ରୀ, କେବଳ ଝିଅ ପିଲା 90 ଛାତ୍ରୀ ଆନ୍ଧ୍ରର ବିଭିନ୍ନ ପ୍ରକାର ହଷ୍ଟେଲରେ ଯାଇ ପାଠ ପଢ଼ୁଛନ୍ତି, ଯେହେତୁ ଆମ ଗଙ୍ଗାବେଳ ଗ୍ରାମ ପଞ୍ଚାୟତରେ ହଷ୍ଟେଲର କୌଣସି ଫାସିଲିଟି ନାହିଁ। ଆ ଉପରେ ଆମେ ଗତ 2019 MPML ଭୋଟ ଦିନ ସେଟା ବି ଆମେ ଭୋଟ ବର୍ଜନ କଲୁ, ଏ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ନେଇକି, କିନ୍ତୁ ସେଟା ବି ଆଜି ଯାଏଁ କୌଣସି କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ଲୋକ ବାଧ୍ୟ ହେଇକି ଆନ୍ଧ୍ରର ଫାସିଲିଟି ନେବା ପାଇଁ ଚାହିଁବେ। ଯେତେବେଳେ ଆମର ଓଡ଼ିଶା ପ୍ରଶାସନ ଯେତେବେଳେ ଗତ ନିର୍ବାଚନ ବେଳେ ଯେଉଁ ପ୍ରକାର ସମସ୍ୟା ଉପୁଜୁଥିଲା, ଓଡ଼ିଶା ପ୍ରଶାସନ ତତ୍ପର ହେଇକି ଆସିଲେ, ଆନ୍ଧ୍ରର ଭୋଟ ଦେବାକୁ ମନା କଲେ ଆମ ଲୋକଙ୍କୁ, ଆମେ 6 ଭିତରେ ହଷ୍ଟେଲ କରିଦେବୁ, ଆମ୍ବୁଲାନ୍ସ ତୁମକୁ 6 ଭିତରେ ଏଠି ପଞ୍ଚାୟତକୁ ଦିଆଯିବ, ଗୋଟେ ମେଡ଼ିକାଲ ଖୋଲାଯିବ ବୋଲି, ଖାଲି ଖତାରେ ହିଁ ରହିଗଲା ସେଇଟା, ଆଜି ଯାଏଁ କାର୍ଯ୍ୟକାରୀ ହେଇନି, ଯାହାଫଳରେ ଲୋକ ବାଧ୍ୟ ହେଇକି ଆନ୍ଧ୍ରର ଲୋଲୁପ ଦୃଷ୍ଟି ପାଖରେ ନିଜ ଲୋକ ବିକ୍ରି ହେଇଯିବେ, ଆନ୍ଧ୍ରର ସପୋର୍ଟ କରିବେ, ଆନ୍ଧ୍ରରେ ମିଶିବାକୁ ବାଧ୍ୟ ହେବେ ସେମାନେ। ଏ ଯେଉଁ କହିଲେ କି 90 ଛାତ୍ରୀ ଗାଁର ଯେଉଁ ରହିଛନ୍ତି ଆପଣଙ୍କ ପଞ୍ଚାୟତର, ମାନେ ଆପଣଙ୍କ ପଞ୍ଚାୟତର 90 ଛାତ୍ରୀ ଆନ୍ଧ୍ରରେ ପଢ଼ୁଛନ୍ତି, ଏଇଠି କ'ଣ ପଢ଼ିବା ପାଇଁ ସୁବିଧା ନାହିଁ? ତାଙ୍କ ପ୍ରଥମେ ତାଙ୍କର ପଞ୍ଚାୟତରେ ପିଲା ହିଁ ପ୍ରାୟୋରିଟି ଦେବେ ମ୍ୟାଡ଼ାମ, ଯଦି ସିଟ୍ ବାଲାନ୍ସ ହେଉଛି ଆମର ପିଲାକୁ ଦେବେ, ଯାହାଫଳରେ ଗୋଟେ ଆମର ପଞ୍ଚାୟତରେ ପିଲା ବର୍ଷକୁ 2 ନେଲେ 3 ନେଲେ 4 ଅତି କମରେ ଆମର ପଞ୍ଚାୟତରେ ପିଲା ପାଉଛନ୍ତି, ଯାହାଫଳରେ ଅନ୍ୟ ପିଲା ବେକାର ହେଇକି ରହିବେ, ବେକାର ହେଇକି ରହିବା ବଦଳରେ ପ୍ରତି କରାମ ଛୁଟିରେ ଆନ୍ଧ୍ରର ବିଭିନ୍ନ ହଷ୍ଟେଲର ଶିକ୍ଷକ ଗାଁ ଗାଁ ଭିଜିଟ୍ କରୁଛନ୍ତି, ଭିଜିଟ୍ କରିକି କହୁଛନ୍ତି ତୁମର ପିଲା କାହିଁକି ଡ୍ରପ୍ ଆଉଟ୍ ହେବେ, ଆମର ଆନ୍ଧ୍ରରେ ସବୁ ପ୍ରକାର ଫାସିଲିଟି ଅଛି, ଷ୍ଟାଇପେଣ୍ଡ ଟଙ୍କା 10,000-15,000 ମିଳିବ ତୁମକୁ, ସବୁ ପ୍ରକାର ସୁବିଧା ଦିଆହେବ, ସିଟି ହଷ୍ଟେଲରେ ମାଗଣାରେ ପାଠ ପଢ଼ିବ ବୋଲି ଲୋକଙ୍କୁ କହୁଛନ୍ତି। କହିଲା ପରେ ଏମିତିକି ଗାର୍ଡ଼ିଆନମାନଙ୍କୁ, ସିଟିର ଶିକ୍ଷକ କାହାକୁ 5,000, କାହାକୁ 2,000, କାହାକୁ 3,000, ଗାର୍ଡ଼ିଆନମାନଙ୍କୁ ବି ପଇସା ଦେଉଛନ୍ତି। ଆଚ୍ଛା, ଶିକ୍ଷକ ଆସିକି ଗାର୍ଡ଼ିଆନଙ୍କୁ ପଇସା ଦେଉଛନ୍ତି, ଦେଲା ପରେ ବାଧ୍ୟ ଗାର୍ଡ଼ିଆନମାନଙ୍କ ତ ନିହାତି ଗରିବ ଲୋକ, ସେ 2-5,000 ଟଙ୍କା ମିଳିଲା, ପ୍ଲସ୍ ଆମର ସ୍କଲାରସିପ୍ ପଇସା 10-15,000 ଆନ୍ଧ୍ରରୁ ପାଇବେ, ବାଧ୍ୟ ହେଇକି ସେପଟେ ଯାଇକି ପାଠ ପଢ଼ିବେ। ଭାଇ, ଆଉ ଆଧାର କାର୍ଡ଼ କେମିତି କ'ଣ କରିବେ? ଆଧାର କାର୍ଡ଼ଟା କ'ଣ କରିବେ? ଆଧାର କାର୍ଡ଼ ସେମାନେ ଆନ୍ଧ୍ରପଟ ନେଇ ଯାଇକି ଓଡ଼ିଶାପଟ ଆଧାର କାର୍ଡ଼ ଥିଲେ ମଧ୍ୟ ତାଙ୍କୁ ଯାଇକି ଚେଞ୍ଜ କରିଯାଉଛନ୍ତି, ତାପରେ ତ ଯଦି ସେମାନେ ନିହାତି ପିଲା ଯଦି ସେମାନେ ଆନ୍ଧ୍ରରେ ଜଏନ୍ ହେଲା ମିଳିଛି, ତାଙ୍କ ଆଧାର କାର୍ଡ଼ ପ୍ରଥମେ ଚେଞ୍ଜ କରିବା ପାଇଁ କହିବେ, ଆଧାର କାର୍ଡ଼ ଚେଞ୍ଜ କରିକି ତାଙ୍କର ସ୍କୁଲର ନାମ ଲେଖା କରିବେ। ଆଚ୍ଛା, ଗୋଟେ ଏଇଟା ତ ଗଲା ପାଠପଢ଼ା, ଚାକିରି କେଉଁପଟେ କରିବ, ଏପଟେ କରିବ ନା ସେପଟେ କରିବ? ଚାକିରିର କଥା ତ ସେଇଟା ଦୂରର କଥା ମ୍ୟାଡ଼ାମ, ପ୍ରଥମେ ସେମାନେ ପିଲା ନେଇକି ତାଙ୍କର ଯାଇକି ଜଏନ୍ କରିବେ, ତାପରେ ତାଙ୍କ 10 ପନ୍ତ ପାଠ ପଢ଼ିବେ, ଆଉ କଲେଜ ତ ଯିବା ଦୂର କଥା, ସେତେବେଳେ ପ୍ରେସିଡେଣ୍ଟ କେଷ୍ଟ ଇନକମ୍ ସବୁ ମାଗିଲା ସମୟରେ ସେମାନେ ପିଲା ଘରର ପାଠ ହେଇକି ରହିଗଲେ ସେଇଠି, ଆଉ କେଉଁଟା ଆଉ ଆଚ୍ଛା, ଯେତେବେଳେ ରେସିଡେନ୍ସ ସାର୍ଟିଫିକେଟ ମଗାଯିବ, ଇନକମ୍ ସାର୍ଟିଫିକେଟ ମଗାଯିବ, ସେଇ ସମୟରେ ତମ ଘର ରହିଗଲା, ନା ଆନ୍ଧ୍ରା ହେଇପାରିବେ ନା ଓଡ଼ିଶା ହେଇପାରିବେ, ସେମିତି ବେକାର ରହିବେ, ତା ରହିଲା ବଦଳରେ ତାପରେ କ'ଣ କରିବେ ସେମାନେ, କିଛି ପିଲା ପ୍ରଥମରୁ 10 ପର୍ତ୍ତ ଗଲା ସମୟ ସେତେବେଳେ ତାର 10-15 ବର୍ଷ ଯାଇଥିବ ପିଲା, ସେ ସମୟରେ ବାଧ୍ୟ ହେଇକି ତାଙ୍କୁ ଦାଦନ କଟିବା ପାଇଁ ବେଙ୍ଗଲୋର ହଉ ରାଜମହେନ୍ଦ୍ର ହଉ ଆନ୍ଧ୍ରାରେ ସେମାନେ ଯାଇକି ଦାଦନ କଟିବା ପାଇଁ ଯାଉଛନ୍ତି, ସେପଟେ ଦାଦନ କଟିକି ଯାଇକି ସେ କେତେ ଜଣ ପିଲା ବେକାର ହେଇକି ରହିକି ମଧ୍ୟ ସେମାନେ
ଘରୁ ଆସିଲା ସମୟ ଯେଉଁ ବାପା ମାଆଙ୍କର ପୂର୍ବପୁରୁଷ ସେମାନେ ଯାହା ଗରିବ ଥିଲେ ସେ ମଧ୍ୟ ସେଇ ଗରିବ ଅନୁସାରେ ପରିଣତ ହୋଇକି ରହିଯାଉଥିଲେ, ଆଗକୁ ନା ଯାଇପାରୁଛନ୍ତି ନା ପଛକୁ ସେମାନେ ହିଁ ରହିଯାଉଛନ୍ତି। ମାନେ ଏଇଠି ଅନୁମାନ ଲଗାନ୍ତୁ କି ଯେତେବେଳେ ସ୍କୁଲ ପାଠ ପଢ଼ିବାର ସମୟ ଆସୁଛି, ଯେତେବେଳେ ପ୍ରାଥମିକ ଶିକ୍ଷା କଥା ଦିଆଯାଉଛି, ଏଇଠି ପିଲା ପଞ୍ଚମ ଶ୍ରେଣୀ ଯାଏଁ ପଢ଼ୁଛନ୍ତି, ତାପରେ ଆନ୍ଧ୍ରକୁ ଚାଲିଯାଉଛନ୍ତି, ଆନ୍ଧ୍ରରେ ପାଠ ପଢ଼ୁଛନ୍ତି, ଆନ୍ଧ୍ରରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସାରିଲା ପରେ ଯେତେବେଳେ କଲେଜ କଥା ଆସୁଛି, ଯେତେବେଳେ ରେସିଡ଼େନ୍ସିଆଲ ସାର୍ଟିଫିକେଟ୍ ମଗାଯାଏ, ସେଇ ସମୟରେ ପିଲା ନା ଆନ୍ଧ୍ରର ହୋଇପାରୁଛି ନା ଓଡ଼ିଶାର ହୋଇପାରୁଛି। ଓଡ଼ିଶାର ଏଇଥିପାଇଁ ହୋଇପାରୁନି କାହିଁକିନା ସେ ଓଡ଼ିଶାର ପାଠ ହିଁ ପଢ଼ି ନାହିଁ, ଆଉ ଆନ୍ଧ୍ରର ଏଇଥିପାଇଁ ହୋଇପାରୁନି କାହିଁକି ତା ପାଖରେ ଆନ୍ଧ୍ରର ରେସିଡ଼େନ୍ସିଆଲ ସାର୍ଟିଫିକେଟ୍ ତା ପାଖରେ ନାହିଁ। ତ ଏଇଠୁ ଅନୁମାନ ଲଗାନ୍ତୁ, ତାପରେ ବାଧ୍ୟ ହୋଇକି ପିଲାମାନେ ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ତ ଏଇଠି ଭୁଲ କାହାର ରହୁଛି, ଓଡ଼ିଶା ସରକାର ନା ଏମାନଙ୍କୁ ଯେଉଁ ଦିଆଯାଇନାହିଁ କୌଣସି ବି ସୁବିଧା ସୁଯୋଗ ଦିଆଯାଇନାହିଁ, ଯେଉଁ ବିକାଶର ପାଠ ପଢ଼ାଯାଉଛି ଗାଁ ଗାଁରେ ପହଞ୍ଚୁଛି, ମୋତେ ଲାଗୁଛି ତ ଏଇ ଯେଉଁ ବିକାଶର କଥା କୁହାଯାଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକେ ଏ ବିକାଶର ମାନେ କ'ଣ, ଏ ବିକାଶର ଅର୍ଥ କ'ଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଯାହାଫଳରେ ଏଠାକାର ଲୋକେ ଆଜି ବି ଏମିତି ଅବସ୍ଥାରେ ଅବହେଳିତ ହୋଇକି ପଡ଼ିଛନ୍ତି। କୌଳିକ ବୃତ୍ତିକୁ ଆବୋରି ଧରିବା ପୂର୍ବଜଙ୍କ ପାଇଁ ଏ ଗାଁର ଯୁବକ ଜଣକ ଲୁହାକୁ ବାଡ଼ି ଆକାର କରୁଛି ସତ, ହେଲେ ସିଏ ବୁଝି ସାରିଛି ଆଜିର ସମୟରେ ଏଥିରେ ପେଟ ପୂରିବନି, ତଥାପି ନାହିଁ ମାମୁଠାରୁ କଣା ମାମୁ ଭଲ ଅର୍ଥରେ ନୀତି ଏଠି ରକ୍ତକୁ ଝାଳ କରି ବୁହାଇ ଚାଲିଛି। ବିରାଟ ବିରାଟ କାଠ ମାଳ ସବୁକୁ ଗାଁ ଦାଣ୍ଡରେ ବୋହି ଚାଲିଛି ଗାଁ ମାଟିର ପୁଅ। ଏ ଜଣେ କି ଦୁଇଜଣ ନାହାନ୍ତି, ଗାଁର ଅଧିକାଂଶ ଯୁବପିଢ଼ିଙ୍କର ଏହି ସ୍ଥିତି।